ओम शांति। प्रातः मुरली 15, 12, 18। मधुर संतान गण, निजर राजकीय अर्थात मर्यादा संपन्न चाली चलन द्वारा सेवा करिवा को हबो। श्रीमत आधार रे बुद्धि को स्वच्छ करिवा को हबो। माता मानंकु सम्मान देवा को हबो। प्रश्न, क्यों गोटिए कर्तव्य एकमात्र बाबांकर कौनसी मनुष्यर नुहे? उत्तर, सारा विश्वरे शांति स्थापन करिबा, एही कर्तव्य एकमात्र बाबांकर अटे। मनुष्य माने जेते भी सम्मिलनी आदि करंतु किंतु शांति आसी पारिबो नाही। शांतिर सागर बाबा जेतेबेले तांकर पिलामानंकु पवित्रतार प्रतिज्ञा कराउछंती तेबे जाई शांति स्थापन हेउछि। पवित्र दुनियारे ही शांति रहिछि। तुमे पिलामाने एही कथा समस्तंकु बहुत चतुरता पूर्वक एवं निर्भीक भावरे बुझाओ, तेबे बाबांकर नाम विख्यात हव। ओम शांति। भक्ति हेला रात्रि एवं ज्ञान हेउछि दिन। भक्ति रे त दुख रहिछि। जेतेबेले भक्त माने दुखी हे जाउछंती तेबे भगवानंकु डाकिथांती। पुणी भगवानंकु मध्य दुखी मानंकर दुख दूर करिबा पई आसीबाकु पडिथाए। तेबे पिला माने पुणी बाबांकु पचारिथांती, ड्रामा रे कोनो किछि भूल अछि कि? बाबा कहउछंती, हां बहुत बड़ भूल अछि, जहा कि तुमे मते भूली जाउछ। तुमको किए भुलाउछि? माया रावण। बाबा बसी बुझाउछंती पिला माने एही भली सृष्टि रूपी खेल तयारी होइछि। स्वर्ग एवं नरक त भारत रे ही हेउछि। भारत रे ही केही मृत्यु वरण कले कहिथांती वैकुंठ वासी हेला। एकथा त केहि जानि नाहंती जे स्वर्ग अथवा वैकुंठ केबे आसी थाए। जेतेबेले स्वर्ग दुनिया थाए सेतेबेले मनुष्य निश्चित भावरे स्वर्ग रे ही पुनर्जन्म नेबे। वर्तमान त एहा हेउछि नरक दुनिया। पुणी पुनर्जन्म मध्य निश्चित भावरे नरक रे ही नेबे, जेतेबेले पर्यंत स्वर्गर स्थापना न होइछि। मनुष्य माने एही सबु कथा को जानी नाहंती। गोटिए हेला ईश्वरीय अथवा रामंकर संप्रदाय, अन्य हेउछि रावण संप्रदाय। सत्य त्रेता जुगरे राम संप्रदाय रहिबे, एमाने कोनोसी दुख भोग करिबे नाही, कारण एमाने अशोक वाटिकारे थांती। पुणी अधाकल्प परे रावण राज्य आरंभ होइछाए। वर्तमान बाबा पुनर्बार आसी सनातन देवी देवता धर्मर स्थापन करुछंती। एहा हेउछि सर्वोत्तम धर्म। धर्म त सबु ना, तेबे धर्म सम्मिलनी मध्य हेउछि। भारत को अनेक धर्मवाला आसी धर्म सम्मिलनी करुछंती। तेबे जेउ भारतवासी धर्म को मानु नाहंती सेमाने सम्मिलनी बा कण करिवे? वास्तवरे भारत प्राचीन धर्म हेउछि आदि सनातन देवी देवता धर्म। हिंदू धर्म त किछि नाहि, सबुठारु उच्च हेला देवी देवता धर्म। तेबे नियम कहुछि सबुठारु उच्चरु उच्च धर्म वाला मुख्य आसन रे बसिबा दरकार। तेबे सबुठारु आगरे काहाकु बसा जीवो? एहा उपरे मध्य केबे केबे सेमानंकर झगड़ा होई जाए। जेपरी थरे कुंभ मेळारे मध्य झगड़ा होई जाईथिला। केतेक कहिले प्रथमे आम लोकमाने जीवे, आउ केतेक कहिले प्रथमे आमर जीवे, तेनु झगड़ा होई गला। तेनु वर्तमान एही सम्मिलनी रे पिलामानंकु एही कथा बुझाइबाकु हबो जे केउ धर्मटी सर्वोच्च। सेमाने त
ଏକଥା ଜାଣିନାହାନ୍ତି। ବାବା କହୁଛନ୍ତି ଆଦି ସନାତନ ଧର୍ମ ହେଉଛି ଦେବୀ ଦେବତା ଧର୍ମ, ଯାହା ଏବେ ପ୍ରାୟ ଲୋପ ହୋଇଯାଇଛି ଏବଂ ସେମାନେ ନିଜକୁ ହିନ୍ଦୁ କହି ଚାଲିଛନ୍ତି। ତେବେ ଚୀନରେ ରହିଲା ବାଲା ନିଜର ଧର୍ମ ଚୀନ ବୋଲି ତ କହିବେ ନାହିଁ, ସେମାନେ ତ ଯାହାକୁ ନାମିଗ୍ରାମୀ ଦେଖୁଛନ୍ତି ତାଙ୍କୁ ମୁଖ୍ୟ କରି ବସାଇ ଦେଉଛନ୍ତି। ନିୟମ ଅନୁସାରେ ସମ୍ମିଳନୀରେ ଅଧିକ ସଂଖ୍ୟାରେ ତ ଆସିପାରିବେ ନାହିଁ, କେବଳ ଧର୍ମର ମୁଖ୍ୟମାନଙ୍କୁ ହିଁ ନିମନ୍ତ୍ରଣ ଦିଆଯାଉଛି। ଅନେକଙ୍କର ତ ପରସ୍ପର ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଯାଇଥାଏ, ତେବେ ସେମାନଙ୍କୁ ରାୟ ଦେବାବାଲା ତ କେହି ନାହାନ୍ତି। ତୁମେ ହେଉଛ ଉଚ୍ଚରୁ ଉଚ୍ଚ ଦେବୀ ଦେବତା ଧର୍ମର, ବର୍ତ୍ତମାନ ହିଁ ଦେବତା ଧର୍ମର ସ୍ଥାପନା କରୁଛ। ତୁମେ ହିଁ କେବଳ କହିପାରିବ ଯେ ଭାରତର ଯେଉଁ ମୁଖ୍ୟ ଧର୍ମ ରହିଛି, ଯାହାକି ସବୁ ଧର୍ମର ମାତା ପିତା ଅଟେ, ତାହାର ମୁଖ୍ୟଙ୍କୁ ହିଁ ଏହି ସମ୍ମିଳନୀରେ ମୁଖ୍ୟ କରିବା ଉଚିତ, ତାଙ୍କୁ ହିଁ ମୁଖ୍ୟ ଆସନରେ ବସାଇବା ଉଚିତ, ବାକି ସମସ୍ତେ ତ ହେଲେ ତାଙ୍କ ତଳେ। ତେଣୁ ଯେଉଁମାନେ ମୁଖ୍ୟ ମୁଖ୍ୟ ସନ୍ତାନ ଅଛନ୍ତି, ଏହା ଉପରେ ସେମାନଙ୍କର ବିଚାର ଚାଲିବା ଦରକାର। ବାବା କହୁଛନ୍ତି ଜ୍ଞାନୀ ଆତ୍ମାମାନେ ହିଁ ମୋର ପ୍ରିୟ ଅଟନ୍ତି, ଏପରି ନୁହେଁ ଯେ ଯୋଗୀମାନେ ପ୍ରିୟ ନୁହନ୍ତି। ଯେଉଁମାନେ ଜ୍ଞାନୀ ହୋଇଯିବେ ସେମାନେ ଯୋଗୀ ମଧ୍ୟ ନିଶ୍ଚିତ ହୋଇଯିବେ। ତେବେ ଯୋଗ ମଧ୍ୟ ପରମ ପିତା ପରମାତ୍ମାଙ୍କ ସହିତ ହିଁ ରଖିଥାନ୍ତି, କାରଣ ଯୋଗ ବିନା ଧାରଣା ବି ହୋଇପାରିବ ନାହିଁ। ଯେଉଁମାନଙ୍କର ଯୋଗ ନାହିଁ ସେମାନଙ୍କର ଧାରଣା ମଧ୍ୟ ନାହିଁ, କାହିଁକିନା ଦେହ ଅଭିମାନ ବହୁତ ରହିଥାଏ। ବାବା ତ ବୁଝାଉଛନ୍ତି ଆସୁରୀ ବୁଦ୍ଧିକୁ ଦୈବୀ ବୁଦ୍ଧି କରିବାକୁ ହେବ, ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିଲା ବାଲା ଈଶ୍ୱର ପିତା ହିଁ ଅଟନ୍ତି। ରାବଣ ଆସି ସମସ୍ତଙ୍କୁ ପଥର ବୁଦ୍ଧି କରିଦେଉଛି, ସେମାନଙ୍କ ନାମ ହିଁ ହେଉଛି ଆସୁରୀ ସମ୍ପ୍ରଦାୟ। ଦେବତାମାନଙ୍କ ସମ୍ମୁଖରେ କହୁଛନ୍ତି ମୋ ପାଖରେ କୌଣସି ଗୁଣ ନାହିଁ, ମୁଁ କାମି କପଟି ଅଟେ। ତୁମେ ମାତା ପିତାମାନେ ଏତେ ଏକଥା ଭଲ ଭାବରେ ବୁଝାଇ ପାରିବ, ମୁରଲି ଶୁଣାଇବା ପାଇଁ ତ ସେତିକି ସାହସ ଥିବା ଦରକାର। ବଡ଼ ବଡ଼ ସଭାମାନଙ୍କରେ ଏହିଭଳି କଥା ସବୁ କହିବାକୁ ପଡ଼ିବ, ମମା ଜ୍ଞାନର ଦେବୀ ଅଟନ୍ତି, କିନ୍ତୁ ବ୍ରହ୍ମାଙ୍କୁ କେବେ ଜ୍ଞାନର ଦେବତା କୁହାଯାଏ ନାହିଁ। ତେବେ ସରସ୍ୱତୀଙ୍କ ନାମର ଗାୟନ ଅଛି, ଯାହାଙ୍କର ଯେଉଁ ନାମ ତାହା ହିଁ ରଖାଯାଇଛି, କାରଣ ମାତାମାନଙ୍କର ନାମକୁ ମଧ୍ୟ ବିଖ୍ୟାତ କରିବାକୁ ହେବ। କେତେକ ଗୋପମାନଙ୍କ ମଧ୍ୟ ବହୁତ ଦେହ ଅଭିମାନ ରହିଛି, ଭାବୁଛନ୍ତି ଆମେ ବ୍ରହ୍ମା କୁମାରଗଣ ଜ୍ଞାନର ଦେବତା ନୁହେଁ, ଆମେ ବ୍ରହ୍ମା କୁମାରମାନେ କ'ଣ ଜ୍ଞାନର ଦେବତା ନୁହେଁ। ଆରେ, ନିଜେ ବ୍ରହ୍ମା ମଧ୍ୟ ନିଜକୁ ଜ୍ଞାନର ଦେବତା ବୋଲି କହୁନାହାନ୍ତି। ତେବେ ମାତାମାନଙ୍କୁ ବହୁତ ସମ୍ମାନ ଦେବାକୁ ପଡ଼ିବ, ଏହି ମାତାମାନେ ହିଁ ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରୁଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏଠାରେ ମାତାମାନେ ମଧ୍ୟ ଅଛନ୍ତି ଏବଂ କନ୍ୟାମାନେ ମଧ୍ୟ ଅଛନ୍ତି। ଅଧର କୁମାରୀଙ୍କ ରହସ୍ୟ ତ କେହି ଜାଣିନାହାନ୍ତି, ଯଦିଓ ବିବାହ କରିଛନ୍ତି ତଥାପି ମଧ୍ୟ ବ୍ରହ୍ମା କୁମାରୀ ଅଟନ୍ତି। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା। ଯେଉଁମାନଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି ସେହିମାନେ ହିଁ ବୁଝୁଛନ୍ତି, ବାକି ଯେଉଁମାନଙ୍କର ଭାଗ୍ୟରେ ନାହିଁ ସେମାନେ କ'ଣ ବୁଝିବେ, କାରଣ କ୍ରମ ଅନୁସାରେ ପଦ ତ ନିଶ୍ଚିତ ରହିଛି। ସେଠାରେ ମଧ୍ୟ କିଏ ଦାସଦାସୀ ହେବେ, କିଏ ପୁଣି ପ୍ରଜା ମଧ୍ୟ ହେବେ, କାରଣ ପ୍ରଜା ମଧ୍ୟ ତ ଦରକାର ନା। ମନୁଷ୍ୟ ସୃଷ୍ଟିର ବୃଦ୍ଧି ହେଲେ ପ୍ରଜା ମଧ୍ୟ ବୃଦ୍ଧି ହୋଇଚାଲିବେ। ତେବେ ଏହିପରି ସମ୍ମିଳନୀ ଯେଉଁଠାରେ ରହିଛି ଏଥିପାଇଁ ସେହିମାନେ ତେବେ ଏହିପରି ସମ୍ମିଳନୀ ଯେଉଁଠାରେ ହେଉଛି ଏଥିପାଇଁ ଯେଉଁମାନେ ନିଜକୁ ମୁଖ୍ୟ ଭାବୁଛନ୍ତି ସେମାନଙ୍କୁ ପ୍ରସ୍ତୁତ ହୋଇ ରହିବା ଦରକାର।
ଯାହାଙ୍କ ଭିତରେ ଜ୍ଞାନ ନାହିଁ ସେମାନଙ୍କୁ ସାନ କୁହାଯିବ। ସେମାନଙ୍କର ଏତେ ବୁଦ୍ଧି ନଥାଏ। ଦେଖିବାକୁ ଯଦିଓ ବଡ଼ ଅଟନ୍ତି କିନ୍ତୁ ବୁଦ୍ଧି ନଥାଏ, ତେଣୁ ସେମାନେ ଛୋଟ। କାହାର କାହାର ବୁଦ୍ଧି ବହୁତ ଭଲ ହୋଇଥାଏ, କାରଣ ବୁଦ୍ଧି ଉପରେ ହିଁ ସବୁକିଛି ନିର୍ଭର କରୁଛି। ତେବେ ବୁଦ୍ଧି ଥିଲେ ସାନମାନେ ମଧ୍ୟ ଆଗକୁ ଚାଲିଯାଇଛନ୍ତି। କେତେକଙ୍କର ବୁଝାଇବାର ଶୈଳୀରେ ବହୁତ ମଧୁରତା ଥାଏ, କଥାବାର୍ତ୍ତାରେ ମଧ୍ୟ ରାଜକୀୟତା ଥାଏ। ବାବା ଜାଣିପାରନ୍ତି କିଏ ସ୍ୱଚ୍ଛ ବୁଦ୍ଧିବାଲା ସନ୍ତାନ। ଚାଲିଚଳନି ଦ୍ୱାରା ମଧ୍ୟ ପ୍ରତ୍ୟକ୍ଷତା ହୋଇଥାଏ ନା, ତେଣୁ ପିଲାମାନଙ୍କ ଚଳଣି ବହୁତ ରାଜକୀୟ ଅର୍ଥାତ୍ ଈଶ୍ୱରୀୟ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। କୌଣସି ପ୍ରକାରର ଅମର୍ଯ୍ୟାଦା କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ନାମକୁ ବଦନାମ କରିଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। ଯେହେତୁ ଶିବ ବାବାଙ୍କର ନାମକୁ ବଦନାମ କରୁଛନ୍ତି, ତେଣୁ ବ୍ରହ୍ମା ବାବାଙ୍କର ମଧ୍ୟ ବୁଝାଇବାର ହକ୍ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ, ବାବାଙ୍କର ପ୍ରିୟ ହେବାକୁ ହେଲେ ଜ୍ଞାନୀ ଏବଂ ଯୋଗୀ ହେବାକୁ ପଡ଼ିବ ଏବଂ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। ଦ୍ୱିତୀୟ, ମୁରଲୀ ଶୁଣାଇବା ପାଇଁ ସାହସ ରଖିବାକୁ ହେବ। ନିଜର ଚଳଣି ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। ବହୁତ ମଧୁରତାର ସହିତ କଥାବାର୍ତ୍ତା କରିବାକୁ ହେବ। ବରଦାନ, ସଂକଳ୍ପ ଶକ୍ତି ଏବଂ ବାଣୀର ଶକ୍ତିକୁ ଯଥାର୍ଥ ଏବଂ ସମର୍ଥ ରୂପରେ କାର୍ଯ୍ୟରେ ଲଗାଇ ତୀବ୍ର ପୁରୁଷାର୍ଥୀ ହୁଅ। ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଉଥିବା ପିଲାମାନେ ନିଜର ସଂକଳ୍ପ ଶକ୍ତି ଏବଂ ବାଣୀର ଶକ୍ତିକୁ ଯଥାର୍ଥ ଏବଂ ସମର୍ଥ ରୂପରେ କାର୍ଯ୍ୟରେ ଲଗାଇଥାନ୍ତି। ସେମାନେ ଏଥିରେ ଢିଲା ହୁଅନ୍ତି ନାହିଁ। ସେମାନଙ୍କୁ ଏହି ସ୍ଲୋଗାନ ସର୍ବଦା ମନେ ରହିଥାଏ ଯେ କମ୍ କଥା କୁହ, ଧୀରେ କଥା କୁହ ଏବଂ ମଧୁର କଥା କହ। ତେଣୁ ସେମାନଙ୍କର ପ୍ରତ୍ୟେକ ବାଣୀ ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ହୋଇଥାଏ। ସେମାନେ ଆବଶ୍ୟକ କଥା ହିଁ କହିଥାନ୍ତି। ବ୍ୟର୍ଥ କଥା, ବିସ୍ତାରର କଥା ଶୁଣାଇ ନିଜର ଶକ୍ତିକୁ ନଷ୍ଟ କରନ୍ତି ନାହିଁ। ସେମାନେ ସଦାସର୍ବଦା ଏକାନ୍ତ ପ୍ରିୟ ରହିଥାନ୍ତି। ସ୍ଲୋଗାନ, ସମ୍ପୂର୍ଣ୍ଣ ନଷ୍ଟ ମୋହା ସେହିମାନେ ଅଟନ୍ତି ଯେଉଁମାନେ ମୋର ପଣିଆର ଅଧିକାରକୁ ମଧ୍ୟ ତ୍ୟାଗ କରିଥାନ୍ତି। ଓମ୍ ଶାନ୍ତି।